ଆଜି ବି ବଞ୍ଚି ରହିଛି ମାନବିକତା। ମୁଁ ଏଇଥିପାଇଁ ଏଇ କଥା କହିଲି ଯେ ଯେଉଁଭଳି ଭାବରେ ଜଣେ ଗରିବ ଅସହାୟ ଲୋକ ଯିଏକି ଯେଉଁଦିନ ଯେତିକି ବି କାମ କରନ୍ତି ତାଙ୍କର ପରିବାର ଚଳେ, କିନ୍ତୁ ତାଙ୍କ ପାଖରେ ଏମିତି ମାନବିକତା ଅଛି, ତ ନିଶ୍ଚିତ ଭାବେ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାହିଁକି ନା ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଆଜି ଘଟଣା ପୁରା ଏମିତି ଥିଲା, ତାଙ୍କ ପାଖରୁ ପ୍ରଥମେ ଶୁଣିବା ଯେ ସେ ଗୋଟିଏ ପର୍ସ ପାଇଥିଲେ, ଯେମିତିକି ସେଇଥିରେ କିଛି ଓରିଜିନାଲ ଡକ୍ୟୁମେଣ୍ଟ ଅନ୍ୟ ଜଣ ବ୍ୟକ୍ତିଙ୍କର ରହିଛି, କିଛି ଟଙ୍କା ମଧ୍ୟ ରହିଛି। ସେ କେଉଁଠୁ ପାଇଲେ, କେଉଁଭଳି ପରିସ୍ଥିତିରେ ପାଇଲେ, ଆପଣ ତାଙ୍କ ହାତରେ ମଧ୍ୟ ପର୍ସଟିକୁ ଦେଖୁଛନ୍ତି, ସେ କେଉଁଠୁ ପାଇଲେ ଆଉ କାହିଁକି ଆମ ପାଖରେ ଠିଆ ହୋଇଛନ୍ତି, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଆପଣ କୁଆଡ଼େ ଆଜି ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ପର୍ସ କେଉଁଠୁ ପାଇଲେ? ଆଜ୍ଞା ମୋର ଝିଅଟି ଡେଲିଭରି ହୋଇଛି, ମେଡ଼ିକାଲରୁ ଆସୁଥିଲି, ବାଟରେ ସେ ଗୋଟେ ଜ୍ୟୋତିଷ୍କର ବସିଥିଲେ, ତାଙ୍କ ପାଖରେ ଏଇ ଟାଇପ୍ ମେଲିକି ପଡ଼ିଥିଲା। ଏଇ ଫଟୋଟା ଦେଖି ମୋର ପ୍ରିୟ ଲାଗିଲା, ଫଟୋଟା ଦେଖି ଉଠେଇଲି। ଉଠେଇବା ଭିତରେ ମୁଁ କିଛି ବାଟ ଚାଲି ଆସିଲି, ମୁଁ କାହିଁକିନା କାହାକୁ ଦେଲେ କିଏ ଅସୁବିଧା, ତାପରେ ଖୋଲିଲି, ଦେଖିଲି ଆଜ୍ଞାଙ୍କର 540 ଅଛି, ପୁରୁଣା ଲୋଟ୍ ଗୋଟେ ଅଛି 500 ଟଙ୍କିଆ, ଆଉ ଚିରା 10 ଟଙ୍କିଆରେ ଅଛି, ଆଉ ତାଙ୍କର ATM କାର୍ଡ଼ ଅଛି। ହେଲେ ଏ 540 ବି ମୁଁ ଯଦି ଲୋଭ ପଡ଼ିବି ସାର୍, ମୋର କେତେ ଟଙ୍କା ଯିବ ତା ସେମାନେ, ହେଲୁ ମୁଁ ପୋଲିସ କି ଦେବି, ଗ୍ୟାରେଣ୍ଟି କିଛି ନାହିଁ, କାହିଁକି ପୋଲିସ ପାଖରେ ମୋର କେବେ ହେଲେ ବିଶ୍ୱାସ ନାହିଁ। ଆଚ୍ଛା ଗୋଟିଏ କଥା ହେଉଛି, ଆପଣ ଯେମିତିକି କହିଲେ ଯେ ଆପଣ କେଉଁଠୁ ଆସିଛନ୍ତି, ଆଉ ଆପଣଙ୍କ ନାଁଟା କ'ଣ ଆମେ ଜାଣିବୁ? ମୋ ନାଁଟା ହେଉଛି, ମୋର ଗାଁ ହେଉଛି ବେଲଗାଁ, ହିଞ୍ଜିଳି କାଠୁ ବ୍ଲକ ବେଲଗାଁ ପଞ୍ଚାୟତ, ଆଉ ମୁଁ ଆସିଥିଲି। ଆପଣଙ୍କ ନାଁଟା କ'ଣ? ମୋ ନାଁ ସୁରେଶ ସାହୁ। ଆଚ୍ଛା ଆପଣ ଯେତେବେଳେ ପର୍ସଟି ପାଇଲେ ସେତେବେଳେ ମନରେ କ'ଣ ଫିଲିଂ ଆସିଲା, ଯେ ଭୟ ସୃଷ୍ଟି ହେଲା? ଆଚ୍ଛା କେମିତି ଭୟ ସୃଷ୍ଟି ହେଲା, ଏ ଯେଉଁ ATM କାର୍ଡ଼, ଏ ଲୋକଟି ATM କାର୍ଡ଼ ଯାକ ତିଆରି କରିବାକୁ ତାକୁ କେତେ ସମୟ ଲାଗିବ, ଆଉ ତା'ର ଗୁଣ୍ଡିଆ ସେ ପର୍ଯ୍ୟନ୍ତ କ'ଣ ହେଉଛି, କାହିଁକିନା ମୁଁ ବି ଦିନେ ହଜେଇକିରି ମୋର ଭୟଭ୍ରାନ୍ତି ସୃଷ୍ଟି ହେଇଛି, ଆଉ ସେ ଲୋକଟି କେମିତି ନ ହେଉଥିବ, ହେଲେ ପୋଲିସ ପାଖରେ ମୋର ବିଶ୍ୱାସ ରହିଲା ନାହିଁ। ତା'ପରେ ଆପଣ କ'ଣ କଲେ? ମୁଁ ଆଉ ଧୀରେ ଧରି ପକେଟରେ ପକେଇକିରି ଆସିଲି, ଆସିଲି ମୁଁ ଜଳଖିଆ ଟିକେ ଖାଇଲି, ଆମର ନିଦାନ ସେକାନି ଗଲି, ଗୋଟେ ବାରାଣ୍ଡାରେ ଟିକେ ଶୋଇଲି, ରେଷ୍ଟ ନେଲି, ମାନେ ଫସେଇ ଲାଗିଲା ରେଷ୍ଟ ନେଲି। ତାପରେ ଉଠିକିରି ଏଇ ଆମର SP ଅଫିସଙ୍କ ସାଇଡ଼୍ ଦେଇକିରି ଏକାନି ଆସିଲା ବେଳକୁ ଆପଣ ପ୍ରେଜେଣ୍ଟ ଅଛି, ମୁଁ କହିଲି ଯାହା ଏଇ ଜାଗାରେ ଗୋଟେ ଏଇ ଜିନିଷଟି ଦେଇଦେଲେ ସେ ଲୋକ କିଏ ଆମେ ପାଇଯିବା, ତା ପାଖକୁ ଜିନିଷଟି ପଳେଇବ, ଏହା ଭାବନା ମରିଥିଲା। ନିଶ୍ଚିତ ଭାବେ ଆପଣ ଯେମିତିକି ଶୁଣୁଥିଲେ ଯେ ଜଣେ ବୁଢ଼ା ବାପାଙ୍କର କଥା, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଆଖିରୁ ମଧ୍ୟ ଲୁହ ଖସି ଆସୁଛି, ଯେ ସେ ଲୁହ ଏଇଥିପାଇଁ ଯେ ଦୁଃଖ ଭରା ଲୁହ ନୁହଁ, ସେ ଖୁସିର ଲୁହ, କାହିଁକିନା ସେ ଠିକଣା ଜାଗାରେ ପର୍ସଟିକୁ ପହଞ୍ଚାଇ ପାରିଛନ୍ତି। ଯେତେବେଳେ ଆମେ ଏଇ ରାସ୍ତା ଦେଇକି ଯାଉଥିଲୁ, ସେ ଆମର ବ୍ୟାଗ୍ କେରି ବ୍ୟାଗ୍ ଦେଖିକି ଭାବିଥିଲେ ଯେ ଏ ନିଶ୍ଚିତ ଭାବେ ଜଣେ ସାମ୍ବାଦିକଟେ ହୋଇଥିବେ, ଆଉ ଆଙ୍କୁ ମୁଁ ଏଇ ପର୍ସ କଥା କହିଲେ ନିଶ୍ଚିତ ଭାବରେ ଏ ଠିକଣା ଜାଗାରେ ପହଞ୍ଚାଇ ପାରିବେ। ତା ପରବର୍ତ୍ତୀ ସମୟରେ ସେଇ ସମାନ ଦୃଶ୍ୟ ହୋଇଥିଲା, ଯେତେବେଳେ ବାପ ଜଣଙ୍କ ଯେମିତିକି ଆମକୁ କହିଥିଲେ, ବାବୁ ଏଇ ପର୍ସଟି ମୁଁ ପାଇଛି, ଆଉ କେଉଁଠାରେ କେମିତି ଠିକଣାରେ ପହଞ୍ଚାଇବି, ସିଧାସଳଖ ଆମେ ପର୍ସଟିକୁ ମଧ୍ୟ ଦେଖିଥିଲୁ। ତା ପରବର୍ତ୍ତୀ ସମୟରେ ଯେଉଁ ହିଞ୍ଜିଳି କାର୍ଡ଼ର ବ୍ୟକ୍ତି ଜଣକ ରହିଛନ୍ତି, ଯେଉଁ ପର୍ସରେ ତାଙ୍କର ଫଟୋ ରହିଛି, କିଛି ଆଇଡ଼ି କାର୍ଡ଼ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ଆଇଡ଼ି କାର୍ଡ଼ ରହିଛି, 3-3 ATM ରହିଛି, ତ ଏଇ ATMକୁ ଦେଖିକି ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ପ୍ରଥମେ ବିଫଳ ନିଶ୍ଚିତ ଭାବରେ ହୋଇଥିଲୁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଚେଷ୍ଟା ଜାରି ରଖିଥିଲୁ, ଅଞ୍ଚଳବାସୀଙ୍କ ସହିତ କଥା ହୋଇଥିଲୁ, ତାପରେ ପୁରା ପର୍ସ ଭିତରକୁ ଯାଇଥିଲୁ। ଭିତରକୁ ଯିବା ଫଳରେ ଗୋଟିଏ ଡକ୍ୟୁମେଣ୍ଟ ବାହାରିଥିଲା, ସେଇ ଡକ୍ୟୁମେଣ୍ଟରେ ଗୋଟିଏ ନମ୍ବର ରହିଥିଲା, ସେଇ ନମ୍ବରରେ କଲ୍ କରିଥିଲୁ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବ୍ୟକ୍ତି ଜଣଙ୍କର ପର୍ସ, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ଡାକିଛୁ, ଦୁଇ ଜଣ ଯାକ ମିଶାଇଛୁ, ଆଉ ତାଙ୍କ ପର୍ସ ମଧ୍ୟ ସେ ନିଶ୍ଚିତ ଭାବରେ ଫେରିପାଇବେ। ଆଜ୍ଞା ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ପୁରା ଘଟଣାକୁ ଏଇ ବ୍ୟକ୍ତିଙ୍କର? ମୋ ନାଁ ହେଉଛି କାଶ୍ମୀର ବେହେରା, ମୁଁ ହିଞ୍ଜିଳି କାର୍ଡ଼ର ନିବାସୀ, ମୁଁ ଏଇଠି ବରହମପୁର ଗଜପତି ନଗରରେ ରହୁଛି। ହେଲେ ମୁଁ ଗାଁକୁ ଗଲା ଭିତରେ ମୋର ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଆକ୍ଚୁଆଲି ଏ ପର୍ସଟା ମୋର ବାଇକ୍ ଷ୍ଟାର୍ଟ ହେଲାନି, ସେଇଠି ପର୍ସଟା ପଡ଼ିଯାଇଥିଲା। ତାପରେ ମୁଁ ରିଟର୍ନ ହେଲି, ମାନେ ମୁଁ ଗାଁ ହିଞ୍ଜିଳି କାର୍ଡ଼ ପାଖାପାଖି ଯାଇଥିଲି, ଆସିଲା ବେଳକୁ ଆଉ ଥରେ ପୁଣି ପଚାରିଲି କି ପର୍ସଟା କିଏ ଦେଖିଛନ୍ତି କି, ହେଲାବେଳକୁ ସେଇଠି ଜଣେ ସେ ଲୋକ ଥିଲେ, ସେ କହିଲେ କି ଗୋଟେ ଜଣେ ବୁଢ଼ା ଲୋକ ନେଲେ। ମୁଁ କହିଲି ହଉ ଠିକ୍ ଅଛି, ତାହିଁରେ ନମ୍ବର କ'ଣ ଥିବ ବୋଲି କହିଲେ ମୋତେ ମେସେଜ୍ ଆସିବ ବୋଲିକିରି ମୁଁ ଭାବିଥିଲି। ତାପରେ ଆପଣ ମୋତେ ଏବେ ଫୋନ୍ କଲେ, ଫୋନ୍ କରିକିରି ଆପଣଙ୍କର ଆଶା ଥିଲା ଯେ ପର୍ସଟା ମିଳିବ, କାହିଁକିନା ବହୁ ଲୋକଙ୍କର ପର୍ସ ପଡ଼ିଯାଏ, ଏଇଟା ଗୋଟେ ଭିଡ଼ ଭିତରୁ ଜଣେ ଭଳି ଦେଖନ୍ତୁ, ସେ ଯେମିତି ପ୍ରତିକ୍ରିୟା ଦେଉଥିଲେ ଯେ ମୁଁ ପର୍ସ ଆଣିଲି, ମୋ ପାଖରେ ଖାଇବାକୁ କିଛି ନାହିଁ, ରହିବାକୁ କିଛି ନାହିଁ, ମୁଁ ମେଡ଼ିକାଲ ପିଣ୍ଡାରେ ଯାଇକି ଶୋଇଲି,
ତା ପରବର୍ତ୍ତୀ ସମୟରେ ରାସ୍ତାରେ ଆସିଲି, ଆପଣଙ୍କୁ ଦେଖିଲି, ମୁଁ କାହାକୁ ମଧ୍ୟ ବିଶ୍ୱାସ କରିପାରିଲିନି ପର୍ସଟି କାହାକୁ ଦେବି, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କୁ କହିଲି ଏମିତି କିଛି ବିଶ୍ୱାସ ରହିଥିଲା ଯେ ଲୋକମାନେ ପର୍ସ ଦେଇପାରିବେ, ଏମିତି ତ ବିଶ୍ୱାସ ନିଶ୍ଚିତ ନାହିଁ। ମୁଁ ଭାବିଥିଲି ସେଇଟା ଆଉ ତ ପର୍ସ ମିଳିବାର ନାହିଁ, ସେଥିପାଇଁ ମୁଁ ବ୍ୟାଙ୍କମାନଙ୍କୁ ମଧ୍ୟ ଅଲରେଡ଼ି ମୁଁ ଫୋନ୍ କରିଦେଇଥିଲି କି ଆଉ ମୋର କାର୍ଡ଼ ଇଏ ହେଇଯାଇଛି, ଆଉ ଦେନ୍ ମୋର କାର୍ଡ଼କୁ ବ୍ଲକ୍ କରିବା ପାଇଁ ବୋଲିକିରି ଇଏ କର ବୋଲି। ତାପରେ ଆଜିକା ଇଏରେ ଇମେଜ୍ ଯଦି ମିଳୁଛି ମାନେ ବହୁତ ବହୁତ ଭଲ କଥା। କ'ଣ କହିବେ, ଜଣେ ଅସହାୟ ଗରିବ ଖଟିଖିଆ ଲୋକଙ୍କ ପାଖରେ ମାନବିକତାର ପରିଚୟ କେମିତି କହୁଛି ପରା, ଆଜିର ମୁଁ ନିଜେ ଅନୁଭବ କଲି ମାନେ ଏଇଟା ବହୁତ ଜିନିଷ ବହୁତ ଭଲ କଥା। ଏମିତି ଆପଣଙ୍କୁ ଭେଟିଲେ କେମିତି ତାଙ୍କେ ଦେଲେ ତାଙ୍କେ ମଧ୍ୟ ମାନେ ଏଇଟା ତ ପ୍ରାୟ ଅଲମୋଷ୍ଟ ଗୋଟେ 2-3 ଘଣ୍ଟା ତଳର କଥା, 8-9 ଭିତରର କଥା, 8-9 ଭିତରେ ହେଲେ ତାଙ୍କେ ସେଇଟା ଆପଣଙ୍କୁ କେମିତି ଭେଟିଲେ ଭେଟିକିରି ଦେଲେ ଆଜି ମଧ୍ୟ ଯଦି ଏମିତି ଅଛି ମାନେ ବହୁତ ଗ୍ରେଟ। ମନରେ କେମିତି ଲାଗୁଛି ବର୍ତ୍ତମାନ? ଏବେ ତାହିଁରେ ପଇସା କଥା ମୋର ସେମିତି କିଛି ନାହିଁ, ମୋର ମେନ୍ ଥିଙ୍ଗ ହେଉଛି ମୋର ଅଫିସିଆଲି ଡକୁମେଣ୍ଟ କେତେଟା ଥିଲା, ଦେନ୍ ମୋର କାର୍ଡ଼ ଯାକ ଥିଲା। ଅବଶ୍ୟ କାର୍ଡ଼ ଯାକ 15-20 ଦିନ ପରେ ଆଉ ଥରେ ମୋତେ କୋରିଅର୍ ଆସିଥାନ୍ତି, ବଟ୍ ମୋର କେତେଟା ଇମ୍ପୋର୍ଟାଣ୍ଟ ପେପର ଯାକ ଥିଲା, ସେଇଟା ହିଁ ମୁଁ ୱରି ହେଉଥିଲି କି ସେ ପେପର ଯାକ କେମିତି କରିବି ବୋଲିକିରି। ଆଉ ଯେତେବେଳେ କି ଆପଣଙ୍କର କଲ୍ ଆସିଲା କି ମୁଁ ଘରେ ବସିକିରି ସେଇଟା ହିଁ ଥିଲି, ଆପଣଙ୍କ କଲ୍ ଭଗବାନଙ୍କୁ ଡାକୁଥିଲେ ଯେ କାହାର ଗୋଟେ କଲ୍ଟା। ହଁ, ମୁଁ ଯେତେବେଳେ କି ଅନ୍ନୋନ୍ କଲ୍ଟା ଆସିଲା କି ମୁଁ ଜାଣିଦେଲି କି ମାନେ ହେଇଥିବ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଫାର୍ଷ୍ଟରେ ଆପଣ କେଉଁଠି ଘର କ'ଣ ହେଲି ପଚାରିବା ଟାଇମ୍ରେ ମୁଁ ଆପଣଙ୍କୁ ସାର୍ ଆପଣଙ୍କ ପର୍ସଟା ମିଳିଛି କି, ମୋର ଫାର୍ଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲି କି ମୋ ପର୍ସଟା ମିଳିଛି କି, ଆପଣ ହଁ କହିଲେ, ଯେମିତି ମୁଁ ଡିଟେଲ୍ ମୁଁ କହିଲି ମୋ ଘର କାଠୁ ମୁଁ ଗଜପତି ନଗରରେ ରହୁଛି। ଏଇ ଆଧୁନିକ ଯୁଗରେ ଆଧୁନିକ ଚାକଚକ୍ୟ ଭିତରେ ଏମିତି ଗୋଟେ ମଣିଷ ପଣିଆ କ'ଣ କହିବେ ବ୍ୟକ୍ତି ଜଣଙ୍କୁ? ସିଏ ତ ମୋର ବାପା ସମାନ ହେବେ, ଆଉ ତାଙ୍କୁ ବହୁତ କହୁଛି ପରା ବହୁତ ଧନ୍ୟବାଦ ଦେଉଛି କି ନିଶ୍ଚିତ ଭାବେ ଆପଣ ମଧ୍ୟ ପର୍ସ ଫେରାଇ ଦେବେ ଏବେ ଦେଇ ଦିଅନ୍ତୁ। ଯେମିତିକି ଆମେ ଆଲୋଚନା କରୁଥିଲେ ଦୁଇ ଜଣ ଯାହା ବ୍ୟକ୍ତି ଥିଲେ ମଧ୍ୟ ଆମ ସହିତ, ଯିଏ ପର୍ସ ପାଇଛନ୍ତି ଆଉ ଯିଏ ପର୍ସ ବର୍ତ୍ତମାନ ସେ ଗ୍ରହଣ କରିଛନ୍ତି, କାହିଁକିନା ଆମେ ଏଇଥିପାଇଁ ଏଇ କଥାଟି ଆପଣଙ୍କୁ ଯେଉଁଭଳି ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇଲୁ ଯେ ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ଗୋଟିଏ ପର୍ସରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରଖିଥାନ୍ତି, ସେଥିପାଇଁ ତାଙ୍କ କେତେ ନା କେତେ ହଇରାଣର ମଧ୍ୟ ସମ୍ମୁଖୀନ ହେବେ, କେତେ ନା କେତେ ସମସ୍ୟାର ସମ୍ମୁଖୀନ ହେବେ, ତ ଟଙ୍କାର ମୂଲ୍ୟ କିଛି ନଥାଏ। ଏଇଭଳି ଭାବରେ ଜଣେ ଗରିବ ବାପା ହୁଅନ୍ତୁ ବା ଗରିବ ବ୍ୟକ୍ତି ଜଣେ, ଯେଉଁଭଳି ଭାବରେ ତାଙ୍କର ମନ ଭିତରଟା ଯେ ଏତେ ଧନୀ, ଆଜି ସେ ନିଶ୍ଚିତ ଭାବେ ପ୍ରମାଣ କରିଦେଇଛନ୍ତି, ଆଉ ତାଙ୍କର ଯେଉଁ ବଦନୀୟତା ପାଇଁ ସେ ମଧ୍ୟ ସମସ୍ତଙ୍କ ଠାରୁ ଗୋଟେ ପ୍ରଶଂସାର ପାତ୍ର। ତ ଏଇ ମାନବ ପଣିଆ ସମସ୍ତଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି, ସମସ୍ତେ ଏଇଭଳି ଭାବରେ ନିଶ୍ଚିତ ଭାବେ ଏଇ ଖବରରୁ କିଛିଟା ଶିଖିବାର ମଧ୍ୟ ଆବଶ୍ୟକତା ରହିଛି।